ହ୍ୱାଟ୍ ଆଇ ଡୁ ଫର୍ ୟୁ। ମୁଁ ତୁମ ପାଇଁ କ'ଣ କରିବି। ଇଫ୍ ୟୁ ଡୋଣ୍ଟ ମାଇଣ୍ଡ। ଯଦି ତୁମେ କିଛି ଭାବୁ ନାହିଁ। ମୁଭ୍ ବ୍ୟାକ୍। ପଛକୁ ଯାଅ। ନାଇସ୍ ଟୁ ସ୍ପିକ୍ ୱିଥ୍ ୟୁ। ତୁମ ସହିତ କଥା ହେବା ଭଲ। ରିପିଟ୍। ହ୍ୱାଟ୍ ଆଇ ଡୁ ଫର୍ ୟୁ। ମୁଁ ତୁମ ପାଇଁ କ'ଣ କରିବି। ଇଫ୍ ୟୁ ଡୋଣ୍ଟ ମାଇଣ୍ଡ। ଯଦି ତୁମେ କିଛି ଭାବୁ ନାହିଁ। ମୁଭ୍ ବ୍ୟାକ୍। ପଛକୁ ଯାଅ। ନାଇସ୍ ଟୁ ସ୍ପିକ୍ ୱିଥ୍ ୟୁ। ତୁମ ସହିତ କ'ଣ ହେବା ଭଲ। ତୁମ ସହିତ କଥା ହେବା ଭଲ। ହ୍ୱାଟ୍ ଆର୍ ୟୁ ସେଇଂ। ତୁମେ କ'ଣ କହୁଛ। ଆଇ ୱେଣ୍ଟ ଟୁ ନୋ ୟୁ। ତୁମକୁ ଜାଣିବାକୁ ଚାହୁଁଛି। ହୁ ଟୋଲ୍ଡ ୟୁ। କିଏ ତୁମକୁ କହିଲା। ନଟ୍ ଏ ସ୍ପେଶିଆଲ୍। ଏକ ବିଶେଷ ନୁହେଁ। ଦିସ୍ ଇଜ୍ ମାଇ ଫୋନ୍। ଏହା ମୋର ଫୋନ୍। ହ୍ୱାଟ୍ ଆର୍ ୟୁ ସେଇଂ। ତୁମେ କ'ଣ କହୁଛ। ଆଇ ୱେଣ୍ଟ ଟୁ ନୋ ୟୁ। ତୁମକୁ ଜାଣିବାକୁ ଚାହୁଁଛି। ହୁ ଟୋଲ୍ଡ ୟୁ। କିଏ ତୁମକୁ କହିଲା। ନଟ୍ ଏ ସ୍ପେଶିଆଲ୍। ଏକ ବିଶେଷ ନୁହେଁ। ଦିସ୍ ଇଜ୍ ମାଇ ଫୋନ୍। ଏହା ମୋର ଫୋନ୍। ଦିସ୍ ଇଜ୍ ମାଇ ଫୋନ୍। ଏହା ମୋର ଫୋନ୍। ଇଟ୍ ଇଜ୍ ୟୋର୍। ଏହା ତୁମର। ସି ୟୁ ତୁମାର। କାଲି ଦେଖା ହେବ। ଆଇ ଲାଇକ୍ ଟୁ ଇଟ୍ ପନିର୍। ମୁଁ ପନିର ଖାଇବାକୁ ପସନ୍ଦ କରେ। ଦିସ୍ ଇଜ୍ ଫର୍ ମି। ଏହା ମୋ ପାଇଁ। ହାଉ ଲେଜି ଏ ବୟ ୟୁ ଆର୍। ତୁମେ କେତେ ଅଳସୁଆ। ରିପିଟ୍। ଆଉ ଥରେ କରୁଛେ। ଇଟ୍ ଇଜ୍ ୟୋର୍। ଏହା ତୁମର। ସି ୟୁ ତୁମାର। କାଲି ଦେଖା ହେବା। ଆଇ ଲାଇକ୍ ଟୁ ଇଟ୍ ପନିର୍। ମୁଁ ପନିର ଖାଇବାକୁ ପସନ୍ଦ କରେ। ଦିସ୍ ଇଜ୍ ଫର୍ ମି। ଏହା ମୋ ପାଇଁ। ହାଉ ଲେଜି ଏ ବୟ ୟୁ ଆର୍। ତୁମେ କେତେ ଅଳସୁଆ। ଇଟ୍ ଇଜ୍ ୟୋର୍। ଏହା ତୁମର। ଶୋ ମି। ମୋତେ ଦେଖାଅ। ଗିଭ୍ ମି। ମୋତେ ଦିଅ। ଟେକ୍ ଦିସ୍। ଏହାକୁ ନିଅ। ବାଏ ଇଟ୍। ଏହାକୁ କିଣ। କମ୍ ହିଅର୍। ଏଠାକୁ ଆସ। ଆଉ ଥରେ କହୁଛି। ଶୋ ମି। ତାକୁ ଓଡ଼ିଆରେ କହନ୍ତି ମୋତେ ଦେଖାଅ। ଗିଭ୍ ମି। ମୋତେ ଦିଅ। ଟେକ୍ ଦିସ୍। ଏହାକୁ ନିଅ। ବାଏ ଇଟ୍। ଏହାକୁ କିଣ। କମ୍ ହିଅର୍। ଏଠାକୁ ଆସ। ଆଉ ଥରେ ରିପିଟ୍ କରୁଛି। ଶୋ ମି। ମୋତେ ଦେଖାଅ। ଗିଭ୍ ମି। ମୋତେ ଦିଅ। ଟେକ୍ ଦିସ୍। ଏହାକୁ ନିଅ। ବାଏ ଇଟ୍। ଏହାକୁ କିଣ। କମ୍ ହିଅର୍। ଏଠାକୁ ଆସ। କମ୍ ହିଅର୍। ଏଠାକୁ ଆସ। ବାଏ ଇଟ୍। ଏହାକୁ କିଣ। ଟେକ୍ ଦିସ୍। ଏହାକୁ ନିଅ। ଗିଭ୍ ମି। ମୋତେ ଦିଅ। ଡୋଣ୍ଟ ଫୋର୍ସ ମି। ମୋତେ ବାଧ୍ୟ କର ନାହିଁ। ଆଇ ଏମ୍ ନଟ୍ ଲାଇକ୍ ୟୁ। ମୁଁ ତୁମ ପରି ନୁହେଁ। ଆଇ କ୍ୟାଣ୍ଟ ଡୁ ଏନି ମୋର୍। ମୁଁ ଆଉ କରିପାରିବି ନାହିଁ। ସମଟାଇମ୍ସ ଆଇ ଥିଙ୍କ୍। ବେଳେ ବେଳେ ମୁଁ ଭାବୁଛି। ଆଇ ଡୋଣ୍ଟ ନୋ ହୁଏ। ମୁଁ ଜାଣେ ନାହିଁ। ଆଉ ଥରେ ରିପିଟ୍ କରୁଛି। ଡୋଣ୍ଟ ଫୋର୍ସ ମି। ମୋତେ ବାଧ୍ୟ କର ନାହିଁ। ଆଇ ଏମ୍ ନଟ୍ ଲାଇକ୍ ୟୁ। ମୁଁ ତୁମ ପରି ନୁହେଁ। ଆଇ କ୍ୟାଣ୍ଟ ଡୁ ଏନି ମୋର୍। ମୁଁ ଆଉ କରିପାରିବି ନାହିଁ। ସମଟାଇମ୍ସ ଆଇ ଥିଙ୍କ୍। ବେଳେ ବେଳେ ମୁଁ ଭାବୁଛି। ଆଇ ଡୋଣ୍ଟ ନୋ ହୁଏ। ମୁଁ ଜାଣେ ନାହିଁ। ଆଇ ଡୋଣ୍ଟ ନୋ ହୁଏ। ମୁଁ ଜାଣେ ନାହିଁ। କାହିଁକି।
ଡୋଣ୍ଟ ଫୋର୍ସ ମି, ମୋତେ ବାଧ୍ୟ କର ନାହିଁ।